ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ହେଉଛି 35ତମ ମୋ ବାବା ବୋଉଙ୍କର ଆନିଭର୍ସରୀ, ବହୁତ ହି ସ୍ପେଶିଆଲ୍ ଡେ। ତ ସେଥିପାଇଁ ଆମେ ଗିଫ୍ଟ ପାଇଁ ମୁଁ ଯାଇଥିଲି କିଣିବା ପାଇଁ ଶ୍ରୀଲେଦରରୁ। ବାବାଙ୍କ ପାଇଁ ସୁଜ୍ କିଣିଲି, ତାପରେ ବୋଉ ପାଇଁ ଗୋଟେ ଛୋଟ ପର୍ସ କିଣିଲି, ତାପରେ ତାକୁ ନିଜେ ପ୍ୟାକ୍ କଲି। ଆଉ ଗୋଟେ ସ୍ପେଶିଆଲ୍ ଗିଫ୍ଟ ବି ପ୍ୟାକ୍ କରିଛି। ଏଇଟା ଲିଜା, ପୁଅ, ପପୁ, ମୁଁ, ମିଷ୍ଟୁ ଆମେ ଇନକ୍ଲୁଡ଼ ହେଇକି ଦେଇଛୁ। ତ ଏଇଟା ମୁଁ ଗିଫ୍ଟ ବେଳେ, ଅନବକ୍ସିଂ କଲାବେଳେ ଦେଖେଇବି ଆପଣଙ୍କୁ କ'ଣ। ପ୍ୟାକିଂ ଏବେ ଆମର ରେଡ଼ି ହେଇଗଲା। ଆମେ ଏବେ ଚାଲିଲୁ ଡିନର୍ ପାଇଁ, ସରି, ଲଞ୍ଚ ପାଇଁ। ତ ଲଞ୍ଚରେ ଯାଇଥିଲୁ, ମଟନ୍ ବିରିୟାନୀ, ଚିଲି ଚିକେନ୍, ମଟନ୍ ତରକାରୀ ଆଉ ପରଟା, ଲଚ୍ଛା ପରଟା ଖାଇଲୁ। ଖାଇକି ଆସିଲା ପରେ ଇଭିନିଂରେ ଆମର କେକ୍ କଟିଂ ହେଲା। ତ ସବୁ ଗିଫ୍ଟ ବି ରଖିଦେଇଛୁ। କେକ୍ ଆମର ରେଡ଼୍ ଭେଲଭେଟ୍ ହେଇଥିଲା। ତ କେକ୍ କଟିଂ ବେଳେ ବାବା ବୋଉ ବହୁତ ହି ଖୁସି ଥିଲେ। ବାବା ତ ବହୁତ କଷ୍ଟରେ ହସିଲେ, କେବେ ହସନ୍ତିନି, କାରଣ ସବୁବେଳେ ପୁଡ଼ିଆ ଜାକିଥାନ୍ତି ପାଟିରେ। ତ ଆମେମାନେ କହିଲା ପରେ ବାବା ହସିଲେ। ତାପରେ ଏବେ ଗିଫ୍ଟ ମିଷ୍ଟୁ ସବୁ ଗିଫ୍ଟ ଦେଉଛି। ଆଉ ମୁଁ ପ୍ୟାକିଂ କଲି, ମିଷ୍ଟୁ ଏବେ ଗିଫ୍ଟ ଦେଉଛି। ତ ଗିଫ୍ଟ ଦେଲା ପରେ ଆମର କେକ୍ କଟିଂ ହେଲା। ମୋ ଶ୍ୱଶୁର, ମୁଁ, ସତୀଶ ବି ଥିଲା, ପୁଅ, ପପୁ, ଲିଜା, ଆମେମାନେ ସମସ୍ତେ ଥିଲୁ। ବହୁତ ହି ବଢ଼ିଆ ସେଲିବ୍ରେଟ୍ କଲୁ, ବହୁତ ହି ମଜା ଲାଗିଲା। ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ବାବା ବୋଉ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ, ତାଙ୍କ ଆନିଭର୍ସରୀ ସବୁବେଳେ ବହୁତ ବଢ଼ିଆ ସେ ପାଳନ କରନ୍ତୁ, ତାଙ୍କ ଆୟୁଷ ଏମିତି ସବୁବେଳେ ବଢ଼ୁଥାଉ, ତ ଏମିତି ହାପି ମ୍ୟାରେଡ଼୍ ଲାଇଫ୍ ତାଙ୍କର ଚାଲିଥାଉ। ତ ଆମର କେକ୍ ବି ଏବେ ଚାଲି, କେକ୍ କଟିଂ ବି ସରିଗଲାଣି। ତାପରେ ଆମେ ରାତିରେ ଡିନର୍ ପାଇଁ ପାର୍ଟି କରିଥିଲୁ। ଚିକେନ୍ କଷାକୁ ଭାତ, ପୁରୀ ଭାବିଥିଲୁ, ବଟ୍ ବହୁତ ହେଭି ହେଇଯାଇଥିଲା ଖାଇବା ବୋଲି ଆମେ ଆଉ ପୁରୀଟା କ୍ୟାନସେଲ୍ କରିଦେଲୁ। ତ ଓନ୍ଲି ଚିକେନ୍ କଷା ଆଉ ଭାତ ଖାଇଲୁ। ବଡ଼ ବହୁତ ଲାଇଟ୍ ଥିଲା, ଭଲ ଥିଲା। କେକ୍ କଟିଂ ପରେ ଆମର ଫଟୋ ସିଜନ୍ ହେଲା। ତ ବୋଉ ଆମର ଏଇ ଦେଖନ୍ତୁ ଶାଢ଼ୀଟା, ଏଇଟା ହେଉଛି ଆମର ସ୍ପେଶିଆଲ୍ ଗିଫ୍ଟ। ଏଇ ଶାଢ଼ୀଟା ଆମେ ବୋଉକୁ ଦେଇଛୁ, ଆମେ ଚାରିଜଣ ମିଶିକି। ତ ଆର ପ୍ରାଇସ୍ ଥିଲା 13,500। ଏଇଟା ପୁରା ପିଓର ସମ୍ବଲପୁରୀ, ଏଇଟା ପିଓର ସମ୍ବଲପୁରୀ ପାଟ ଶାଢ଼ୀଟା। ଏଇଟା ନାଁଟା କ'ଣ ମୋର ମନେ ପଡ଼ୁନି ଆର, କିନ୍ତୁ ପୁରା ବଡ଼ିରେ ବହୁତ ହି କାମ, ବଢ଼ିଆ କାମ ହେଇଛି ଏଇଟା। ତ ଏଇଟା ବଡି ଦେଖନ୍ତୁ, କାନି ଆର ଏଇଟା କାନିଟା କାମ ହେଇଛି ଆଉ ଶାଢ଼ୀର ଚାରିଆଡ଼େ ସେ ପିଙ୍କ କଲର୍ ବାଲା କାମ ହେଇଛି ପୁରା ବଡ଼ିରେ। ତାପରେ ବୋଉ ଏବେ ତା ଗିଫ୍ଟକୁ ଅନବକ୍ସିଂ କରୁଛି। ମୁଁ ତ ଆପଣଙ୍କୁ କହିଦେଇଥିଲି କ'ଣ କ'ଣ କିଣିଥିଲି। ତ ବାବାଙ୍କ ପାଇଁ ତ ସୁଜ୍ କିଣିଥିଲୁ, ବୋଉ ପାଇଁ ଗୋଟେ ଶ୍ରୀଲେଦରରୁ ପର୍ସ ଆଣିଥିଲି, ଆଉ ବାକି ଶାଢ଼ୀ ଆମେ ମାନେ ମିଶିକି ଦେଇଥିଲୁ। ତ ବୋଉ କିନ୍ତୁ ଜାଣିନଥିଲା, ଗୁଡ଼ା ସବୁ ପ୍ୟାକିଂ କରିଥିଲି, ସରପ୍ରାଇଜ୍ ଥିଲା। ସିଏ ତାର ଏବେ କେକ୍ କଟିଂ ପରେ ଖୋଲୁଛି। ତ କେକ୍ କଟିଂ ସରିଲା। ଆମେମାନେ ଏବେ ସମସ୍ତେ ମିଳିମିଶିକି ସେଲିବ୍ରେଟ୍ ତ କଲୁ ନା ମିଷ୍ଟୁ? Yes. ପୁଣି ନେକ୍ସଟ ଇୟର୍ ଆମେ ଆଉଥରେ ବଢ଼ିଆ ସେ ସେଲିବ୍ରେଟ୍ କରିବୁ ନା? Yes. ତ ବୋଉ ତା ଶାଢ଼ୀ ଏବେ ଦେଖାଉଛି। ଶାଢ଼ୀଟା କେମିତି ହେଇଛି, ଆପଣମାନେ ବି କମେଣ୍ଟରେ କହିବେ। ତ ଏଇଟା ଶୈଳଶ୍ରୀ ବିହାର ଆକ୍ଚୁଆଲି ଗୋଟେ ପାଟ ଶାଢ଼ୀ ଦୋକାନ ଅଛି, ଆମେ ସେଇଠୁ ଆଣିଥିଲୁ। ସେଇଟା ତାଙ୍କ ଘରେ ହିଁ ତାଙ୍କର ସେଲିଂ କରୁଛନ୍ତି। ଆଉ ତାପରେ ଆପଣ ତ ଦେଖୁଛନ୍ତି, ତାପରେ ଆମର ପାର୍ଟି ହେଲା। ଆଉ ପର୍ସ ବି ବହୁତ ବଢ଼ିଆ ହେଇଛି, ଛୋଟ ପର୍ସଟା। ତାର ବଡ଼ ପର୍ସ ଥିଲା, ଛୋଟ ପର୍ସ ଜମାରୁ ନଥିଲା। ତ ସେଥିପାଇଁ ସେ ଗୋଟେ ଛୋଟ ପର୍ସ ପାଇଁ ଖୋଜୁଥିଲା। ତ ମୁଁ ସେଠି ଭାବିଲି ତା ପାଇଁ ମୁଁ ଗୋଟେ ନେଇଯିବି ଛୋଟ ପର୍ସଟେ। ଆଉ ଚପଲ ବି, ବାବାଙ୍କର ସୁଜ୍ ବି, ବାବାଙ୍କର ଭଲ ସୁଜ୍ ନଥିଲା, ବ୍ଲାକ୍ କଲର୍ ଥିଲା। ତ ସେଥିପାଇଁ ମୁଁ ଗୋଟେ ପେନସିଲ୍ କଲର୍ର ବାଛିକି ନେଲି। ସେଇ କଲର୍ ବାବାଙ୍କର ଜମାରୁ ବି ନଥିଲା ନା? Yes. ତ ମିଷ୍ଟୁ, ତମେ କିଛି କୁହ। ନାନୁକୁ ବହୁତ ସେ ସୁଜ୍ଟା ପସନ୍ଦ ଲାଗିଲା ଆଉ ବୋଉକୁ ବହୁତ ପସନ୍ଦ ଲାଗିଲା। ଛୋଟ ବି ହେଇଛି ଆଉ ଡିଜାଇନ ବି ହେଇଛି। ଭଲ ଡିଜାଇନ୍ ହେଇଛି। ଭଲ ଡିଜାଇନ ହେଇଛି, ବଢ଼ିଆ ବି ଲାଗୁଛି ମତେ। ଆଉ ଆମେ କ'ଣ ମିଠା ନେଇଥିଲୁ? ହଁ, ମିଠା ବି ନେଇଥିଲୁ ଆଉ କେକ୍ କାଟିଲୁ। କେକ୍ କାଟିଲୁ। Lunch. Strawberry colour, launch ବି କଲୁ। ଲଞ୍ଚ କଲୁ ରେଷ୍ଟୁରାଣ୍ଟରେ। ଲଞ୍ଚ କଲୁ ରେଷ୍ଟୁରାଣ୍ଟରେ। କେକ୍ ବଢ଼ିଆ ଥିଲା। ଷ୍ଟ୍ରବେରୀ କାଟିଲୁ। ଦେଖନ୍ତୁ, ପେନସିଲ କଲର ନାନୀର ସୁଜ୍। ବାବାଙ୍କୁ ବି ସୁଜ୍ ବି ପୁରା ପରଫେକ୍ଟଲି ହେଲା। ଟିକେ ଟିକେ ବ୍ଲୁ ତ ବି ଫ୍ରେଣ୍ଡସ୍, ମୋ ଦେଖାଯାଉଛି। ଭିଡ଼ିଓ ତ ଏଇଠି ସରିଲା। ଆପଣମାନେ କହିବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।